ବାସ୍, ଗୋଟେ ସର୍ଟ ଭିଡ଼ିଓଟା ସେଇଟା, ମାନେ ଏମିତି ଲାଗୁଛି ତ ଗୋଟେ ଫିଲ୍ମ ଦେଖିଲା ଭଳିଆ ଲାଗୁଛି। ହେ ଗାଏସ୍, welcome କରୁଛି ଏକେ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଅନିଲ। ତ ଦର୍ଶକ ବନ୍ଧୁ, ଫାଇନାଲ୍ ଗୋଟେ ଦେଖିଲି ଆଜି ଗୋଟେ ସର୍ଟ ଭିଡ଼ିଓ। ତ ସର୍ଟ ଭିଡ଼ିଓର ଏତେ ମୋତେ ଏତେ ମାତ୍ରାରେ ଭଲ ଲାଗିଲା, ତ ମୁଁ କିଛି ମାନେ ମୋ ପାଟିରୁ କିଛି କଥା ବାହାରୁନି କହିବା ପାଇଁ। ତ କାହିଁକି ନା ମୁଁ କାହା ବିଷୟରେ କହିବାକୁ ଯାଉଛି, ଆପଣ ଜାଣୁଥିବେ, ସେଇ ଦମନ ମୁଭିରେ ରବି, ରବିଙ୍କ କଥା ମୁଁ କହିବାକୁ ଯାଉଛି, ଯିଏ ମାନେ ଉପରକୁ ଉପରକୁ ଉଠି ଚାଲିଛନ୍ତି। ବାସ୍, ଗୋଟେ ଛୋଟ ସର୍ଟ ଭିଡ଼ିଓରେ ତାଙ୍କର ଏମିତି ଆକ୍ଟିଂ ମୁଁ ଦେଖିକି ପୁରା ବାଇଆ। ମାନେ କେବେ ଦେଖିନଥିଲି, ମୁଁ ଆଜି ହିଁ ଦେଖିଲି। ଆଜି ହିଁ ଦେଖିଲାରୁ ସେ ପୁରୁଣା ହଉ ପଛେ, ମୁଁ ଆଜି ରିଭ୍ୟୁ କରିବାକୁ ଆଉ ଥରେ ମାନେ ତାକୁ ସେ ମୁଭିଟାକୁ, ୟୁଟ୍ୟୁବ୍ ସର୍ଟଟା ସେଇଟା ମୁଁ ଦେଖିକି ମୁଁ ଏତେ ଭଲ ଲାଗିଲା, ତ ଫାଇନାଲି ସେଇଟାକୁ ହିଁ ମୁଁ ରିଭ୍ୟୁ କରିବା ପାଇଁ ଭାବିଲି। ତ ଭାବିଲି ଏଇଟା ସର୍ଟଟା ରିଭ୍ୟୁ କଲେ ତ ଲୋକମାନେ ତ ଦେଖିବେ, ଲୋକର ଆକ୍ଟିଂ, ମାନେ ସେଇ ଆକ୍ଟରର ଆକ୍ଟିଂଟା ଦେଖିଲେ ଲୋକମାନଙ୍କୁ ତ ଭଲ ଲାଗିବ ନା। ତ ତାର ଯେଉଁ ସ୍କ୍ରିପ୍ଟଟା ଅଛି, ସ୍କ୍ରିପ୍ଟଟା ବି ବହୁତ ମାନେ ଆମ ଓଡ଼ିଆ ଲୋକଙ୍କୁ ପୁରା ସ୍କ୍ରିପ୍ଟ ମନ ଛୁଇଁବ ସେ ସ୍କ୍ରିପ୍ଟଟା। ତ ଆପଣମାନେ ଦେଖିବେ ଯଦି ହିଁ ଜାଣିପାରିବେ ମୁଁ କାହା କଥା କହିବି। ଏବେ ମାନେ କହୁଛି ସ୍କ୍ରିପ୍ଟଟା, ସେ ହେଉଛି, ସ୍କ୍ରିପ୍ଟଟା ହେଉଛି ବ୍ୟାସେ ଶୁଣୁଛ। ମାନେ ଦୀପନିତ ଭାଇଙ୍କ ଏଇ ସ୍କ୍ରିପ୍ଟ ଏତେ ଗୋଟେ ଜାଗାରେ ସୁଟିଂ ହେଇଛି, ଗୋଟେ ମାନେ ସେ ଡାଇରେକ୍ଟର ଯିଏ ନେଇଥିଲେ ତାଙ୍କୁ ଧନ୍ୟବାଦ ଫାଷ୍ଟ, କାହିଁକିନା ସେ ଏମିତି କରିଛନ୍ତି ସେ ମୁଭିଟାକୁ। ମାନେ ଆପଣ ବାସ୍, ଗୋଟେ ସର୍ଟ ଭିଡ଼ିଓଟା ସେଇଟା, ମାନେ ଏମିତି ଲାଗୁଛି ତ ଗୋଟେ ଫିଲ୍ମ ଦେଖିଲା ଭଳିଆ ଲାଗୁଛି। ମାନେ ଆପଣ ଦେଖିବେ, ତାପରେ ଜାଣିବେ। ଦେଖନ୍ତୁ ତ, ମୁଁ ରିଭ୍ୟୁ କରିଦେଲି। ମାତ୍ର 2 ମିନିଟ୍ ପାଇଁ ମୁଁ ଭିଡ଼ିଓଟା କରୁଛି, ବେଶୀ ବଡ଼ କରିବିନି, ଆପଣମାନେ ବୋରିଂ ହେବେ। ତ ଜଲ୍ଦି ଯାଇକି ସେ ମୁଭିଟା ଦେଖନ୍ତୁ। ମାନେ ଖାଲି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ବ୍ୟାସେ ଶୁଣୁଛ, ଦୀପନିତ ଭାଇଙ୍କ ବ୍ୟାସେ ଶୁଣୁଛ, ତ ସେଇଟା ଆସିବ। ଦେଖିବେ ଆପଣ, ଫାଷ୍ଟ ଲାଷ୍ଟ ଦେଖିବେ ପୁରା। ମାନେ ଗୋଟେ ମନ ଯଦି ନ ଛୁଇଁବ, ମୋ ନାଁ ଧରିବେନି। ଦେଖନ୍ତୁ ଆଉ ଏମିତି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ମୁଁ ଏତିକି କହିବା, ଆଉ କିଛି ନାହିଁ। ରଖୁଛି, ନମସ୍କାର।